ଆର୍ଗସ୍ ସ୍ପିକ୍ ବ୍ରେକିଂ କୁ ସ୍ୱାଗତ କରୁଛି ମୁଁ ନିବେଦିତା। ମନ୍ କି ବାତ୍ ଜରିଆରେ ଆଜି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଯେତେବେଳେ 79ତମ ମନ୍ କି ବାତ୍ ରହିଥିଲା ସେ ସମ୍ବଲପୁରର ଆଦିବାସୀ ଯୁବକ ଯିଏ ରହିଛନ୍ତି ଇଶାକ ମୁଣ୍ଡା, ତାଙ୍କ ବିଷୟରେ ଢେର ଚର୍ଚ୍ଚା କରିଥିଲେ, ଢେର ପ୍ରଶଂସା କରିଥିଲେ ଯେ ଜଣେ ଆଦିବାସୀ ଯୁବକ କେମିତି ଅଳ୍ପ ପାଠ ପଢ଼ି ଯିଏ ଓଳିଏ ଖଟିଲେ ଓଳିଏ ଖାଆନ୍ତି ଏବଂ ପାରମ୍ପରିକ ଖାଦ୍ୟ ପଖାଳ ମାଧ୍ୟମରେ ସେ କେମିତି ପୁରା ଦେଶ ବିଦେଶରେ ପରିଚୟ ସୃଷ୍ଟି କରିଛନ୍ତି। ଆଉ ଆପଣ ଯଦି ଜାଣିଥିବେ ଯେ ୟୁଟ୍ୟୁବରେ ତାଙ୍କର ଯାହା ନାଁ ରହିଛି ଇଶକ ମୁଣ୍ଡା ଇଟିଂ, ଏଭଳି ଏକ ନାଁରେ ସେ ୟୁଟ୍ୟୁବ ଖୋଲିଥିଲେ ଏବଂ ୟୁଟ୍ୟୁବରେ 7,77,000 ୟୁଟ୍ୟୁବ ସବସ୍କ୍ରାଇବର ଅଛି ଏବଂ ଏମିତିକି ସେ ଶହ ଶହ ଭିଡିଓ ସେଥିରେ ପୋଷ୍ଟ କରିଛନ୍ତି। ଆଉ ପ୍ରତିଟି ପୋଷ୍ଟକୁ ଆପଣ ଦେଖିବେ ଯଦି ଲକ୍ଷାଧିକ ଭିଉର ରହିଛନ୍ତି। ତାଙ୍କ ପାରମ୍ପରିକ ଖାଦ୍ୟ କେତେବେଳେ ଜଙ୍ଗଲୀ ସାରୁ, କେତେବେଳେ ଜଙ୍ଗଲୀ ଶାଗ, କେତେବେଳେ ଜଙ୍ଗଲୀ ଛତୁ, ଏମିତି ପାରମ୍ପରିକ ଖାଦ୍ୟକୁ ବ୍ୟବହାର କରି ସେ ଅତି ସୁନ୍ଦର ଭାବରେ ତାକୁ ପ୍ରେଜେଣ୍ଟ କରୁଛନ୍ତି। ଏମିତିକି କେତେବେଳେ ହିନ୍ଦୀରେ ସେ କଥା କହୁଛନ୍ତି, କେତେବେଳେ ଇଂଲିଶରେ କଥା କହୁଛନ୍ତି, କେତେବେଳେ ଓଡ଼ିଆ ଭାଷା ମଧ୍ୟ ସେ ପ୍ରୟୋଗ କରୁଛନ୍ତି। ଏସବୁ ଭିତରେ ସେ ବର୍ତ୍ତମାନ ପୁରା ବିଶ୍ୱ ଯଦି ଆପଣ ଦେଖିବେ, କାହିଁକି ନା ଦେଶ ଦେଶ ବାହାର ଲୋକ ମଧ୍ୟ ଏହାକୁ ପସନ୍ଦ କରୁଛନ୍ତି। ଆଉ ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ଦେଶବାସୀଙ୍କୁ ସମ୍ବୋଧିତ କରୁଥିଲେ, 79ତମ ମନ୍ କି ବାତ୍ ରହିଥିଲା, ସେଥିରେ ସେ ଇଶାକ ମୁଣ୍ଡାଙ୍କର ଢେର ପ୍ରଶଂସା କରିଥିଲେ। ଜଣେ ଆଦିବାସୀ ଯୁବକ ହୋଇ ମଧ୍ୟ ସେ କେତେ ନିଜର ବୁଦ୍ଧି ଖଟାଇ ଏବଂ ପାଠ କମ୍ ପଢ଼ିଛନ୍ତି ଏବଂ ମୂଲ ଲାଗିଲେ ହିଁ ତାଙ୍କ ପରିବାର ଚଳେ। ଯେତେବେଳେ ଲକଡାଉନ ଚାଲିଥିଲା ସେ ଘରେ ବସିଥିଲେ, କାମ ପାଉନଥିଲେ, ହଠାତ୍ ତାଙ୍କ ମୁଣ୍ଡକୁ ଏଭଳି ଏକ ଉପାୟ ଆସିଲା ଯେ ଜଣେ ଏତେ କମ୍ ପାଠ ପଢ଼ି ମଧ୍ୟ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ଯଦି ଦେଖିବେ ଆପଣ ପୁରା ଦେଶ ବିଦେଶରେ ସେ ନାଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତେବେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆଜି ତାଙ୍କ ନାଁ ନେଇଛନ୍ତି, ନିହାତି ଭାବରେ ଆମ ରାଜ୍ୟ ପାଇଁ ମଧ୍ୟ ସେ ଗୌରବ, କାହିଁକି ନା ଆଦିବାସୀ ଯୁବକ ଜଣେ ଏତେ ବାଟରେ ପହଞ୍ଚିବା, ପ୍ରତିଟି ଲୋକଙ୍କ ନିକଟରେ ପହଞ୍ଚିବା, ପ୍ରତି ଲୋକଙ୍କର ପସନ୍ଦ ଆସିବା, ଇଏ କୌଣସି କମ୍ କଥା ନୁହେଁ। ମଳେ ଭୋଇ ଆମ ରିପୋର୍ଟର ସିଧାସଳଖ ତାଙ୍କ ଘରେ ପହଞ୍ଚିଛନ୍ତି, ତାଙ୍କ ନିକଟରେ ପହଞ୍ଚିଛନ୍ତି। ସମ୍ବଲପୁର ଜିଲ୍ଲା ଜୁଜୁମୁରା ବ୍ଲକ ଝାଙ୍କରପଲ୍ଲୀ ପଞ୍ଚାୟତ ବାବୁପଲ୍ଲୀ ଗାଁରେ ଆମ ପ୍ରତିନିଧି ମଳେ ଭୋଇ ତାଙ୍କ ସହିତ ଅଛନ୍ତି, ଇଶାକ ମୁଣ୍ଡାଙ୍କ ସହିତ। ମଳେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରଥମତଃ ପୁରା ଅର୍ଗସ୍ ପରିବାର ତରଫରୁ ଏବଂ ଯେମିତିକି ଆଜି ତାଙ୍କ ନାଁ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନେଉଥିଲେ ଇଶାକ ମୁଣ୍ଡାଙ୍କର, ତାଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାନ୍ତୁ। ଏବଂ ପ୍ରଥମ କଥା ହେଉଛି ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କ ନାଁ ନେଲେ, ଆପଣ ଯଦିଓ ବୁଲେଟିନ୍ରେ ତାଙ୍କ ସହିତ ଆଲୋଚନା କରୁଥିଲେ, ପୁଣି ଥରେ ତାଙ୍କ ସହିତ ଆଲୋଚନା କରନ୍ତୁ। ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କ ନାଁ ନେଉଛନ୍ତି ସେ କେତେ ଖୁସି ଅଛନ୍ତି, କାହିଁକି ନା ପ୍ରଧାନମନ୍ତ୍ରୀ ଜଣେ ଆଦିବାସୀ ଯୁବକ, ସେ କମ୍ ପାଠ ପଢ଼ିଛନ୍ତି, ଓଳିଏ ଖଟିଲେ ଖାଇବାକୁ ସେ ପାଆନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କ ନାଁ ନେଲେ କୌଣସି କମ୍ କଥା ନୁହେଁ। ନିଶ୍ଚିତ ପକ୍ଷେ ନିବେଦିତା, ଇଏ ଗୋଟେ ଓଡ଼ିଶା ପାଇଁ ଗର୍ବ, ଦେଶ ପାଇଁ ଗର୍ବ କଥା ଯେ ଇଶାକ ମୁଣ୍ଡା ଯିଏକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ, ଆଦିବାସୀ ଜଣେ ଯୁବକ, ସମ୍ବଲପୁର ଜିଲ୍ଲାର ଆଦିବାସୀ ବା ଜଙ୍ଗଲିଆ ଅଞ୍ଚଳର ଜଣେ ଯୁବକ ଯାହାଙ୍କ ନାଁକୁ ନେଇ ଆଜି ଚର୍ଚ୍ଚା ହେଉଛି। ବର୍ତ୍ତମାନ ଆମେ ଅଛୁ ଦେଖୁଥିବେ ଇଶାକ ମୁଣ୍ଡାଙ୍କ ଘର, ଇଏ ହେଉଛି ଜୁଜୁମୁରା ବ୍ଲକ ବାବୁପାଲି ଗାଁ, ତାଙ୍କ ଘରେ ଅଛୁ। ଆପଣ ଦେଖନ୍ତୁ ଇଶାକ ମୁଣ୍ଡା ତାଙ୍କ ପୁରା ପରିବାର ସହିତ ବସିଛନ୍ତି, ସେ ବର୍ତ୍ତମାନ ସମୟରେ କିଛି ମଧ୍ୟ ପ୍ରସ୍ତୁତ କରିଥିବା ଯାହା ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖନ୍ତୁ ପୁରା ପରିବାର, ତାଙ୍କର ଝିଅ ସେ ଇଶାକ ମୁଣ୍ଡା ସମସ୍ତେ ଅଛନ୍ତି, ପୁରା ପରିବାର ସହିତ ଅଛନ୍ତି। ଗୋଟେ କଥା ଯେ ଆଜି ଇଶାକ ମୁଣ୍ଡାଙ୍କ ନାଁ ଚର୍ଚ୍ଚା ହେଲା ସାରା ଦେଶରେ, ମୁଣ୍ଡାଙ୍କୁ ନେଇ ଉଦାହରଣ ଦେଲେ। ପ୍ରଥମ କରି ତ ଇଶାକ ମୁଣ୍ଡା ଆପଣଙ୍କୁ ଶୁଭେଚ୍ଛା ଜଣାଇବି ଅର୍ଗସ୍ ତରଫରୁ। କ'ଣ କହିବେ ଆଜି ଦିନରେ ଆପଣଙ୍କ ଭିଡ଼ିଓ କୁ ଦେଖେଇକି, ଆପଣଙ୍କ କଥା କହିକି ଗୋଟେ ପ୍ରଶଂସା କଲେ, ଇଶାକ ମୁଣ୍ଡା ଜଣେ ଆଦିବାସୀ ଯୁବକ ଏଭଳି କାର୍ଯ୍ୟ କରିଛନ୍ତି ଯେଉଁଥିରେ କି ରୋଜଗାର ପାଇଛନ୍ତି, କ'ଣ କହିବେ? ଆପଣ ଭାବିଥିଲେ କେବେ ଯେ ଆପଣଙ୍କ ନାଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଁ କହିବେ? ଆଉ ଆମର ପଡ଼ାର ଆମର ଗାଁର ଲୋକମାନେ ବହୁତ ଖୁସି ହେଲେ, ଆମର ମା ବାପା ସମସ୍ତେ ଖୁସି ହେଲୁ। ଆମେ ନାଇ ଜାଣିଥିଲୁ ଖେ ବି ଆମେ ଏତେ ଆଗକେ ଆମେ ଯିମୁ, ଆଉ ଆମର ନାଁକେ ଧରିକରି ଆମର ବିଷୟରେ ବହୁତ ଭଲ ଭଲ ବିଷୟ କହିବେ ବୋଲିକରି ଆମେ ନାଇ ଜାଣିଥାଏ। ତ ଇଟା ଦେଖିକରି ଶୁଣିକରି ଆଉ ଆଗକେ ଏନ୍ତା ହିଁ ବଢ଼ବାର୍କେ ଆମେ ଚାହୁଁଛୁ, ଆଉ ଭଲ ଭଲ କାମ କରବାର୍କେ ଚାହୁଁଛୁ, ଆଉ ସମାଜ ସେବା କରବାର୍କେ ଚାହୁଁଛୁ। ବହୁତ ବହୁତ ଉତ୍ସାହିତ ଲାଗୁଛି, ଆଉ ବହୁତ କହିବି ନାଇ ହୁଏ, ଏତେ ଖୁସି ଲାଗୁଛେ ଯେ ପୁରା ବହୁତ ଖୁସି ଲାଗୁଛେ। ନାଇଁ କେବେ ନାଇଁ ଭାବିଥାଏ, ଆମେ ତ ଖାଲି ଆମେ ଆମରଟା ଖାଲି ୟୁଟ୍ୟୁବରେ ଆମେ ଦେଉଥିଲୁ, ବାକି ଆମର ୟୁଟ୍ୟୁବର ଭିଡ଼ିଓକେ ଦେଖିକରି ଭଲ ଭଲ ବିଷୟ ବହୁତ ଖୁସି ଲାଗ୍ଲା।
ଇଶାକ ମୁଣ୍ଡାଙ୍କ ସ୍ତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଦେଖୁଛୁ ଆଜି ଆମେ ଦେଶର ପ୍ରଧାନମନ୍ତ୍ରୀ ତମର ଘରର କଥା ଚର୍ଚ୍ଚା କଲେ, ତମର ଘରର ଭିଡ଼ିଓ ଦେଖାଉଥିଲେ, କହିଲେ ଯେ ଇଶାକ ମୁଣ୍ଡାର ଭଳିଆ ଭିଡ଼ିଓ ତିଆରି କରି ଆଜିକା ଗୋଟେ ଯୁବକ କେନ୍ତା ରୋଜଗାର ହେଇଛନ୍, ଭଲ ଲାଗୁଛେ, ଖୁସି ଲାଗୁଛେ। ନାଇଁ କେବେ ନାଇଁ ଭାବିଥିଲି, ବହୁତ ଖୁସି ଲାଗୁଛି। ଆମ ସ୍ୱାମୀର ନା ପ୍ରଧାନମନ୍ତ୍ରୀ ମାନେ କହିଲେ ବହୁତ ଭଲ ଲାଗୁଛି, ଆମକୁ ଖୁସି ଲାଗୁଛି। ପଡ଼ା ଲୋକ ବି ଖୁସି ଅଛନ୍ତି। ପାରମ୍ପରିକ ଖାଦ୍ୟ ରହିଛି, ଆପଣ ଜାଣିଥିବେ ପଖାଳ ଆମ ଓଡ଼ିଶାରେ ବିଶେଷ ମୁଖ୍ୟ ଖାଦ୍ୟ, ଆମେ ଜାଣିଛନ୍ତି ପଖାଳକୁ। ତାଙ୍କର ପ୍ରତିଟି ଭିଡ଼ିଓରେ ପଖାଳ କଥା କୁହନ୍ତୁ, ଜଙ୍ଗଲି ଶାଗ କଥା କୁହନ୍ତୁ, ଜଙ୍ଗଲି ଛତୁ କଥା କୁହନ୍ତୁ, ଜଙ୍ଗଲି ସାରୁ, ଯେଉଁକୁ କି ସାଧାରଣତଃ ଲୋକମାନେ ଖାଇବାକୁ ଟିକେ ଡରିଥାନ୍ତି, ହୁଏତ ବିଷାକ୍ତ ହେଇପାରେ, କିନ୍ତୁ ଏସବୁକୁ ସେ ତାକୁ ବ୍ୟବହାର ଉପଯୋଗୀ କରୁଛନ୍ତି, ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଏବଂ ସେ କେବେ ଭାବିଥିଲେ ଯେ ଇଏ ଛୋଟ ଛୋଟ ଜିନିଷକୁ ନେଇ ଏତେ ଭିୟର ବଢ଼ିବେ, ଏତେ ଲୋକ ପ୍ରଶଂସା କରିବେ, ସେ କେବେ ଭାବିଥିଲେ କି? ଈଶ୍ୱରଙ୍କ ପ୍ରତିକ୍ରିୟା ନିଅନ୍ତୁ। ନିଶ୍ଚିତ ପକ୍ଷେ ନିବେଦିତା, ଆପଣ ଦେଖନ୍ତୁ ଆମେ ଇଶାକ ମୁଣ୍ଡାଙ୍କ ଘରେ ଅଛୁ, ତାଙ୍କ ଆପଣ ଦେଖନ୍ତୁ ଡାଇନିଂ ଟେବୁଲ୍ ଅଛି, ତାଙ୍କର ରୋଷେଇ ଘରେ ଅଛୁ ଆମେ। ଆପଣ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଇଶାକ ମୁଣ୍ଡା ଖୋଲିଛନ୍ତି, ତ ସେହି ସମୟରେ ତାଙ୍କର ଖାଇବାକୁ ନେଇ ଚର୍ଚ୍ଚା ଅଧିକ ହୋଇଛି, ଭିଡ଼ିଓରେ ଅଧିକ ଖାଇବା ଭିଡ଼ିଓ, ବିଭିନ୍ନ ଯେଉଁ ଖାଦ୍ୟ ପ୍ରସ୍ତୁତ କରନ୍ତି ସେଭଳି ଭିଡ଼ିଓ ଚ୍ୟାନେଲ୍ରେ ଅଛି। ଆପଣ ଦେଖନ୍ତୁ ତାଙ୍କ ଡାଇନିଂ ଟେବୁଲ୍ ଆମେ ଅଛୁ। ଦେଖନ୍ତୁ ଆପଣ ବର୍ତ୍ତମାନ ସମୟରେ ଇଶାକ ମୁଣ୍ଡା ତାଙ୍କ ପରିବାର ଖାଇବା ପାଇଁ ଖାଇବା ପ୍ରସ୍ତୁତ କରିସାରିଲେଣି। ଇଶାକ ମୁଣ୍ଡାଙ୍କ ପ୍ରଥମେ ଟିକେ ପଚାରି ନେବା ତାଙ୍କୁ ଯେ ଆଜ୍ଞା, ଆମେ ଦେଖୁଛୁ ଆପଣ ଭାବିଥିଲେ କି କେବେ ଯେଉଁଭଳି ଭାବେ ଆପଣ ବିଭିନ୍ନ ପ୍ରକାର ଯେଉଁ ଖାଇବା ଜିନିଷ, ଛତୁ କୁହନ୍ତୁ, ଶାଗ କୁହନ୍ତୁ, ଏମିତି ପ୍ରକାର ଭିଡ଼ିଓ ମାନେ ଆପଣ ତିଆରି କରୁଥିଲେ ଆଣୁଥିଲେ, ଏମିତି ଭିଡ଼ିଓକୁ ଆପଣ ଦେଖେଇଲେ ଲୋକେ କେମିତି ଜାଣିବେ ଆପଣ ଇଚ୍ଛା କଲେ? ଏଇଟା ଆମର ଭିଡ଼ିଓ, ଏଇଟା ବହୁତ ପସନ୍ଦ କଲେ ଆମର ଭିଡ଼ିଓକେ। ଆଉ ଆମେ ତ ପସନ୍ଦ ନାଇଁ କରିବେ ବୋଲି ଆମେ ଭାବୁଥିଲୁ, ଲେକିନ୍ ବହୁତ ପସନ୍ଦ କଲେ, ଏନ୍ତା ଖାଇବାଟା ଆମର ଲାଇଫ୍ ଷ୍ଟାଇଲ୍, ନୂଆ ନୂଆ ଜିନିଷ ଦେଖିକରି ବହୁତ ଖୁସି ହେଲେ। ଆଜି ଇଟା ଆଲୁ ଆଉ କର୍ଲା, ଯେନ୍ଟାକି ନୂଆ ଜିନିଷ୍ ନୁହେଁ, ଯେନ୍ଟାକି ସମସ୍ତେ ଖାଇସନ୍, ଲେକିନ୍ ଆମର ଦେଶୀ ଷ୍ଟାଇଲ୍ରେ ଆମେ ଏନ୍ତା ଭାଜିଛୁଁ। ଆଉ ଇଟା ଲେଖି ନୂଆ ଜିନିଷ୍ ହେ, ଇଟା ଯେନ୍ ଖଟା ଖଟା ଲାଗ୍ସି ହେ ପତରାଏ, ଆଉ ତାର୍ ସାଙ୍ଗେ ଆଲୁ ବି ଦେଇଛୁଁ, ଆଉ ଇଟା ଥିର୍ ପାନ୍ ସାଙ୍ଗେ ଇଟା ରାନ୍ଧିଛୁଁ। ହଁ, ଖଟା ଏଇଟା, ହଁ ହେଇଟା ନୁ, ଆଜି ଇ ଦୁଇଟା ନୁ ଖାଲି ରନ୍ଧା ହେଇଛେ। ହେଟା ବି ହେନ୍ତା, ଆମେ ଯେନ୍ତା ଆମେ ଆମର ନୁନ୍, ମିର୍ଚା ଆଉ ତେଲ, ପିଆଜ ଆମେ ଯେନ୍ତା ରାନ୍ଧସୁଁ, ହେନ୍ତା ହିଁ ରାନ୍ଧିକରି ଆମେ ଇଟା ତିଆର କରସୁଁ, ଆଉ ଇଟା ହିଁ ଦେଖିକରି ବହୁତ ଖୁସି ହେସନ୍। ରାନ୍ଧିବାରେ କିଛି ଅଲଗା ଥାଏ କି ଯାହାକୁ ଲୋକ ଦେଖିବାକୁ ଚାହିଁଥାନ୍ତି? ହଁ, ହେନ୍ତା ଗୁଟେ ଗୁଟେ ତାହାକୁ ନୂଆ ଲାଗ୍ସି, ଯେନ୍ଟାକି ଆମର ଇନେ ଆମେ ଖାଲି ହେନ୍ତା ପ୍ରକାର ଆମେ ରାନ୍ଧସୁଁ, ଲେକିନ୍ ହେନ ନାଇଁ ରାନ୍ଧସୁଁ, ଏଥିଲାଗି ସେ ଆଡ଼ୁ ନୂଆ ଲାଗ୍ସି ତାହାକୁ। ହଁ, ଲୋକକୁ କେମିତି ବୁଝେଇଥାନ୍ତି ଯେ ଏଇଟା ଏ ଜିନିଷ? ଆମେ ଦେଖୁଛୁ ଆପଣଙ୍କ ଭିଡ଼ିଓ ତ କମସେ କମ୍ ଓଡ଼ିଶାର ଲୋକ ନୁହଁ, ଓଡ଼ିଶା ବାହାର ଲୋକ ମଧ୍ୟ ଦେଖୁଛନ୍ତି, ଆମେ କେମିତି ଲୋକଙ୍କୁ ଆପଣ ବୁଝିଥାନ୍ତି? ହଁ, ସେମାନେ ବାହାରେ ବି ଅଲଗା ଅଲଗା ଦେଶନୁ, ପ୍ରାୟ 55ଟାରୁ ଅଧିକ ଦେଶନୁ ତାମାନେ ସେମାନେ ଦେଖୁଛନ୍, ଆଉ ବୁଝି ବି ପାରୁଛନ୍ ଲେଖେ ଲାଗୁଛେ, ହେଥିର୍ଲାଗି ଦେଖୁଛନ୍, ଆଉ କମେଣ୍ଟ ବି କରସନ୍, ଆଉ ବହୁତ ଭଲ ଲାଗ୍ସି ଆମକୁ। ନିଶ୍ଚିତ ପକ୍ଷେ ନିବେଦିତା, ଦେଖନ୍ତୁ ଇଶାକ ମୁଣ୍ଡା ବାହା ପ୍ରତିକ୍ରିୟା ରଖୁଥିଲେ, ତାଙ୍କ ଡାଇନିଂ ଟେବୁଲ୍ରେ ମଧ୍ୟ ଦେଖନ୍ତୁ ଆପଣ ଖାଇବା ପରସା ହୋଇଛି, ଆଲୁ ଭଜା ଅଛି, ଭାତ ଅଛି, ଯାହା କହୁଥିଲେ ବିଭିନ୍ନ ପତ୍ର ଅଛି, କଲରା ଭଜା ଅଛି, ପୁରା ସପରିବାର ଦେଖନ୍ତୁ ଆପଣ ବର୍ତ୍ତମାନ ସମୟରେ ତାଙ୍କର ଡାଇନିଂ ଟେବୁଲ୍ରେ ବସୁଛନ୍ତି, ଖାଇବା ବର୍ତ୍ତମାନ ସମୟରେ ଖାଇବା ଆରମ୍ଭ କରିବେ।
प्रधानमंत्री मोदी आज इशाक मुंडा ना नहीं कम कथा नुहे जड़े आदिवासी युवक यूट्यूब ट्रेंड सोशल मीडिया रे एते एक्टिव सप्तम श्रेणी पाठ पढ़ी मूल मजूरी लगे घर चले यारे मध्यरे से टंका मध्य इनकम करछंती यूट्यूब माध्यम रे तबे ईशा को बले पचारंतु तो काही के एभळी को आईडिया आसिला घरे बसी अन्य कोनोसी बिजनेस करि थाई परंते किंतु एमिती को आईडिया काही के आसिला मते सहाय करू छंती अपन परिवार काटू छन काही आउ पातल घटा उइल माने काटू छन मते सहयोग करू छन रंदार पाडवार थी वीडियो तैयारी टाइम अदका शिखबार के मिलू जे आगर तो किसी शिखी वीडियो तैयारी कला टाइम किसी शिखबार क्या मिलू हाँ जेन बिरयानी आम के ना के भी मोबाइल रु देखी देखी शिखल शिखल आनालु आईलु भल लगुच कहते खाइबा शिखुंत खाइबा वीडियो खाइबार वीडियो के लेकिन आज एत कथर के जा देशर प्रधानमंत्री मध्य प्रशंसा कले आउ कण कण आइटम प्रत्येक दिन तैयारी करसन जे माने जे दिन वीडियो तैयारी कले से दिन कण कण आइटम करूछ सब टन करूछ ओके निवेदिता देखंतु इशाक मुंडा स्त्री को मध्य को पचारथुला जे जते बेले वीडियो प्रस्तुत करथांती से मध्य कोचंती जे वीडियो प्रस्तुत करबा समय रे अनेक किछि शिखबा को मिलिछि अनेक किछि खाइबा तैयारी करबा शिक्षक मिली बोले स्त्री कहते आम आप चित्र देखु इशाक मुंडा आज निजे प्रस्तुत करते जो खाइबा जहाँकि सपरिवार बर्तमान समय देखु आप जो भाई भिड प्रस्तुत करती से भाई भाव ठीक बर्तमान समय आप चित्र देखु इशाक मुंडा पर सहित बस भात शाग भजा प्रमुख खाइबा रही बर्तमान समय निवेदित निहांती भाव में मैं आम से चित्र देखुंज आपंती कहते घर टीय ना कि सी बर्तमान सोशल मीडिया रे सेंसेशन अनेक टंका से रोजगार करुँचे यूट्यूब वीडियो पोस्ट कर परिवार बर्तमान बे सुरखुरी चली आम जहाँ चित्र देखुलू डाइनिंग टेबुल बस खाऊँच आज खाद्य प्रस्तुत सरला पूरा सपरिवार धरी से खाऊँच तेरे निहांती भाव में जो दर्शक आमको देखुवे से भावुवे जे एभली एक चित्र कहीं देखा कौन थे स्टोरी पचर कि आमर लक्ष्य या जे ये खबर आम निहाते गुरुत्वपूर्ण जिते बड़े खोद प्रधानमंत्री मोदी इशाक मुंडा को ना ने इशाक मुंडा होती रही आदिवासी अधिसूचित अंचल जड़े युवक जे कि मात्र सप्तम श्रेणी पाठ पढ़ी आप अनुमान करतु जड़े सप्तम श्रेणी पाठ पढ़ी सोशल मीडिया सेनसेसन पलटा यूट्यूबर पलटा लक्षाधिक टंका रोजगार करने से पुणी पूरा सिंपल खाइबा कौन चाइनीज रेस्टोरांटर खाइबा नुहे कौन हाई प्रोफाइल खाइबा नुहे केवल साधा सीधा खाइबा जोटा कि पारंपरिक खाद्य आम ओडिशार जो पखाड़ एवं जो अदरकारी खाद्य आम कहुए साधारण तो समस्ते शाग खाइबा को पसंद करती जंगल जत खाद्य समस्ते खाइबा को पाती किंतु से जंगली छतु कथा कहतु जंगली सारु कथा कहतु जंगली शाग कथा कहतु सब किसी को प्रयोग कर से गोटे यूनिकनेस आनी खाद्य पारंपरिक खाद्य एवं गाँव कल्चर कहीं गाँव रित्र से देखा पूरा परिवार चित्र से देखा केमती मैगी टीए हूँ केमती यूनिक प्रणाली में प्रस्तुत करती सिंपलू सिंपल वे रे प्रस्तुत करमती कि से वीडियो पोस्ट करम पाखे जहाँ सूचना रही बर्तमान पर्यंत यूट्यूब पखापाखि 770,000 सब्सक्राइबर अच्छा आ प्रति वीडियो को जहाँ बर्तमान पर्यंत सी जिते बड़े 2020 मार्च मसरू वीडियो पोस्ट करते मार्च 26 तारीख में से केमती खाती चालचलनी केमती पर किए किए अच्छा सबको से पोस्ट कर पखाड़ भातर से आरंभ करते से भिडटी को बर्तमान लक्षाधिक भिओर देखी सारे प्रथम भिडियो को 774,000 लोक देखी सारे आर्तमान पर्यंत इशाक पखापाखि 300 ऊर्ध वीडियो पोस्ट कर सारे आ सब वीडियो रे आपन जदि देखिबे जो ना से रखिछंति इशाक मुंडा ईटिंग एथिरे प्रति टी वीडियो रे लक्ष लक्ष सब्सक्राइब लभ्यूर रहिछंति जो माने कि आकु बेस पसंद करछंति आ सेथिरे एया मध्ये देखिबाक मिले जे इशाक हिंदी रे कहउछंति इंग्लिश रे कहउछंति जदियो से पाठ बेसी पढ़ी नांति किंतु से चेष्टा सबबेले करछंति केमति प्रति टी लोकों निकट रे एहा पहुंचू एवं केमती लोके आकु पसंद करिबे
ଏବଂ ଲୋକଙ୍କ ନିକଟରେ ସେ ପହଞ୍ଚି ପାରିବେ। ପୁରା ସାଧା ସିଧା ସିମ୍ପଲ ମସଲା ମଧ୍ୟ ସେ ପ୍ରୟୋଗ କରୁଛନ୍ତି, ଘରେ ପ୍ରସ୍ତୁତ ଜିନିଷ ପ୍ରୟୋଗ କରୁଛନ୍ତି। କୌଣସି ଯଦି ଆପଣ ଦେଖିବେ କେଉଁ ରେଷ୍ଟୁରାଣ୍ଟ ଖାଇବା ନୁହେଁ, କେଉଁ ଯଦି କହିବା କୌଣସି ସେଭଳି ମସଲାର ମଧ୍ୟ ସେ ପ୍ରୟୋଗ କରୁନାହାନ୍ତି, ପୁରା ସିମ୍ପଲ ୱେରେ ସେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଆଉ ବିଶେଷ କରି ପଖାଳକୁ ସେ ଗୁରୁତ୍ୱ ଦେଇଛନ୍ତି, ଦେଶୀ ଛତୁ ଦେଶୀ ଶାଗ ଏସବୁକୁ ସେ ପ୍ରସ୍ତୁତ କରି ୟୁଟ୍ୟୁବରେ ଛାଡ଼ୁଛନ୍ତି, ଆଉ ତାକୁ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ଇଏ କୌଣସି କମ୍ କଥା ନୁହେଁ। ଆଉ ଆଜି ସବୁଠୁ ବଡ଼ କଥା ହେଉଛି ସେ ଆମ ଓଡ଼ିଶା ପାଇଁ ଗର୍ବ, ଏଇଥିପାଇଁ ଯେହେତୁ ଆଦିବାସୀ ଯୁବକ ଏବଂ ପ୍ରଧାନମନ୍ତ୍ରୀ ମୋଦି ଆଜି ମନ୍ କି ବାତ୍ ମାଧ୍ୟମରେ ତାଙ୍କ ନାଁ ନେଇଛନ୍ତି, ଢେର ପ୍ରଶଂସା କରିଛନ୍ତି ତାଙ୍କର। ମଳୟ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ମଳୟ ଇଶକ ଯଦି ଅଛନ୍ତି ତାଙ୍କ ପ୍ରତିକ୍ରିୟା ନିଅନ୍ତୁ। ତ ଯେ ବିଶେଷ କରି ଆମେ ଗୋଟେ ଜିନିଷ ଦେଖିଛୁ, ଯେତେବେଳେ ସେ ଯେକୌଣସି ଭିଡ଼ିଓ ପୋଷ୍ଟ କରୁଛନ୍ତି ସେ ଭିଡ଼ିଓ ଗୁଡ଼ିକରେ ସେ ହିନ୍ଦୀ ଭାଷା ପ୍ରୟୋଗ କରୁଛନ୍ତି, ଇଂଲିଶରେ ମଧ୍ୟ କହୁଛନ୍ତି, ସପ୍ତମ ଶ୍ରେଣୀ ପାଠ ପଢ଼ିଛନ୍ତି, ଏତେ ସବୁ ସମ୍ଭବ କେମିତି? ଏବଂ ସେ କାହିଁକି ଓଡ଼ିଆ ଭାଷାରେ ମଧ୍ୟ କଥା ହେଇପାରନ୍ତେ, ଓଡ଼ିଆ ଭାଷାରେ କହିପାରନ୍ତେ, କାହିଁକି ତାଙ୍କର ଉଦ୍ଦେଶ୍ୟ କ'ଣ ଥାଇପାରେ ହିନ୍ଦୀ ଇଂଲିଶ ଭାଷାରେ ଯେଉଁ ପୋଷ୍ଟ କରିବା ଭିଡ଼ିଓ ଗୁଡ଼ିକୁ? ନିଶ୍ଚିତ ପକ୍ଷେ ନିବେଦିତା, ଦେଖନ୍ତୁ ଇଏ କଥା ଗୋଟେ ରୋଚକ କଥା। ଇଶାକ ମୁଣ୍ଡା ଯେତେବେଳେ ତାଙ୍କ ଶିକ୍ଷକତା ମଧ୍ୟ ବହୁତ କମ୍ ରହିଛି, ଇଶାକ ମୁଣ୍ଡାଙ୍କ ସହିତ ସିଧାସଳଖ ଏ ନେଇକି ପୁରା ପଚାରିବା, ତାଙ୍କ ସହିତ କଥା ହେବା। ଆପଣ ଦେଖିଛୁ, ଆପଣ ଯାହା କହନ୍ତି ଯେ ଆପଣଙ୍କ ଶିକ୍ଷକତା ଯୋଗ୍ୟତା ବହୁତ କମ୍ ରହିଛି, ଆମେ ଦେଖିଛୁ ପ୍ରତ୍ୟେକ ଭିଡ଼ିଓମାନଙ୍କରେ ଆପଣ ପ୍ରାୟତଃ ଓଡ଼ିଆ ଛଡ଼ା ହିନ୍ଦୀ ଇଂଲିଶ ମଧ୍ୟ ଭାଷା ବ୍ୟବହାର କରିଥିଲେ, କେମିତି ଜାଣିଲେ? ହେଟା ମୁଇଁ ତ ଖାଲି 7 କ୍ଲାସ୍ ଯାଏ ପଢ଼ିଛେ, ଆଉ ବାକି ତ ନାଇଁ ଜାନି। ଫେର୍ ବି ମୁଇଁ ଗଡ଼ବଡ଼ି ହେଲେ ବି ମୁଇଁ କହୁଛେଁ, ଯେତେ ଯାହା ହେଲେ ବି ଧୀରେ ଧୀରେ ତ ଶିଖ୍ମି ବୋଲିକରି। ହିନ୍ଦୀ ଇଂଲିଶ ବି ନାଇଁ ଜାନି କିଛି, ଫେର୍ ବି ମୁଇଁ ଦେଖ୍ସି ଇଂଲିଶରେ ଗୁଟେ ଗୁଟେ ଶବ୍ଦ ଇଟାକେ ଇଟା ବୋଲ୍ସନ୍ ବେଲେ ହେଟା ମୁଇଁ ବ୍ୟବହାର ବି କର୍ସି ଆଉ କହିସି ବି। ହିନ୍ଦୀ ବି ଫେର୍ ବି ଟିକେ ଟିକେ ଗଡ଼ବଡ଼େଇ ଯାଉଛେ, ହେଲେ ବି ମୁଇଁ ଲାଜ ସରମ ନାଇଁ କରିକିନା ସବୁ ହିନ୍ଦୀରେ କହିସି। ଭାବିଲେ ଯେ ହିନ୍ଦୀ କଲେ ଲୋକ ଦେଖିବେ, ଓଡ଼ିଆ କଲେ ନାଇଁ ଦେଖନ୍ ଲୋକ ବୋଲି? ହଁ, ହେଟା ଆମେ ଚ୍ୟାନେଲ୍ ବନାବାର୍ ତାର୍ ପହେଲାରେ ହିଁ ଭାବିଲୁ ଆମେ କେନ୍ ଭାଷାରେ କର୍ମା। ଯଦି ଆମେ ସମ୍ବଲପୁରୀରେ କହିମା ବେଲେ ହଁ ଭଲ୍ ହେ, ଓଡ଼ିଶାରୁ ଦେଖିବେ, ବାହାରେ ବି ଯାହା ରହୁଛନ୍ ସମ୍ବଲପୁରୀର ସବୁ ଦେଖିବେ। ବାକି ହିନ୍ଦୀରେ କହିମା ବେଲେ ଆମର୍ ଇଣ୍ଡିଆର ସମସ୍ତେ ଦେଖିବେ, ଆଉ ଆମକୁ ଭଲ୍ ପାଇବାରଟା ଦେବେ, ଆଉ ଅଲଗା ଅଲଗା ଦେଶରୁ ବି ଦେଖିବେ ବୋଲି ଭାବିଲୁ ଆଉ ହିନ୍ଦୀରେ କଲୁ। ହିନ୍ଦୀ କେମିତି ଭାଷା ପରଫେକ୍ଟ ହେଲାଣି ନା ପୂର୍ବ ବୋଲି ଟିକେ କଥା ରହିଯାଏ? ହଁ, ପହଲା ତ ବହୁତ ଗଡ଼ବଡ଼େଇ ଯାଉଥିଲା, ପହଲା ଭିଡ଼ିଓକେ ଯଦି ଦେଖିବେ ବେଲେ ବହୁତ ଗଡ଼ବଡ଼ କହିଛେଁ। ଫେର୍ ବି ମୁଇଁ ହିନ୍ଦୀରେ ହିଁ କହି କହି ଏଛେନ୍ ଟିକେ ଟିକେ ହିନ୍ଦୀ କହିପାରିଛେଁ, ଫେର୍ ବି କ୍ଲିଅର୍ ନାଇଁ ହେ, ତଥାପି ମୁଇଁ ହିନ୍ଦୀ ଯାହା ଯେତେ ହେଲେ ବି କହିପାରୁଛେଁ। ଓକେ, ମଳୟ ପଚାରନ୍ତୁ ତ ଇଶକ କେତେ ଟଙ୍କା ଇନକମ୍ କରୁଛନ୍ତି, କାହିଁକିନା କୁହାଯାଉଛି ସେ ୟୁଟ୍ୟୁବ୍ ମାଧ୍ୟମରେ ପଇସା ମଧ୍ୟ ରୋଜଗାର କରୁଛନ୍ତି। ଘରଟି ତାଙ୍କ ପାଖରେ ନଥିଲା, ପ୍ରଥମତଃ ମୁଣ୍ଡ ଗୁଜିବା ପାଇଁ ଘର ନଥିଲା, ଯେହେତୁ ସେ ଖଟିଲେ ଏବଂ ଯେତିକି ପଇସା ରୋଜଗାର ହୁଏ ସେଥିରେ ପରିବାର ଚଳିବା କଷ୍ଟ ଥିଲା, କିନ୍ତୁ ଏବେ ହୁଏତ ସେ ଅସୁବିଧା ହେଉନଥିବ, ଘର ଦେଖିଲେ ଲାଗୁଛି ଯେ ସବୁକିଛି ଠିକ୍ଠାକ୍ ଚାଲିଥିବ। ଏବେ କେତେ ଟଙ୍କା ଇନକମ୍ କରନ୍ତି ଇଶକ, ଏବଂ ଆଗକୁ ଲକ୍ଷ୍ୟ କ'ଣ ରହିଛି ପଚାରନ୍ତୁ? ନିଶ୍ଚିତ ପକ୍ଷେ ନିବେଦିତା, ଏ ମଧ୍ୟ ପ୍ରଶ୍ନ ପଚାରିବା, ଆମେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ ବର୍ତ୍ତମାନ ସମୟରେ ଆପଣ କେତେ ଭିଡ଼ିଓ ପୋଷ୍ଟ କରିସାରିଲେଣି, ଆର୍ ଇଏ ୟୁଟ୍ୟୁବ୍ ଭିଡ଼ିଓମାନଙ୍କରେ ଯେତେବେଳେ ଭିୟର୍ ବଢ଼ୁଛନ୍ତି ୟା ଭିତରେ ଆପଣ କେତେ ଟଙ୍କା ରୋଜଗାର କରିସାରିଲେଣି? ଏଇଟା ୟୁଟ୍ୟୁବ୍ରେ ଏଛେନ୍ ଭିଡ଼ିଓ ଆମେ 250 ଜହ ହେଇଗଲାନ, ହିସାବ ନାଇଁ କରି ବାକି 250 ଜହ ହେବା ହେତ୍କି ଦିନରେ। ଆଉ ଏଛେନ୍ କମାନି ବି ହିସାବ ନାଇଁ କରି, କାହିଁଥିର୍ ଲାଗି ଆମେ ଘରମାନେ ସବୁ ବନାଲୁ, ଆଉ ବି ଘରର କାମ ମାନେ ବାକି ଅଛେ, ହେଲେ ବି ଅନୁମାନ ହେନ୍ତା 10 ଲକ୍ଷ ନୁ ଅତକା ହେବା ଟୋଟାଲ। ହଁ, 10 ଲକ୍ଷ ଇଟା ହିସାବ କରିଲେ ଯାଇ କରି, ହିସାବ ତ ନାଇଁ କରି, ହଁ ବର୍ଷେ ଭିତରେ ହେଇଥିବା। ହଁ, ପୂର୍ବରୁ ଝାଟି ମାଟି ଘରେ ରହୁଥିଲେ, ସେ ସମୟରେ ରୋଜଗାର ହେଇନଥିଲା, ୟା ଟଙ୍କା ରୋଜଗାର କଲାପରେ କ'ଣ କ'ଣ ଘର ଦେଖୁଛୁ? ଆପଣଙ୍କ ଘର ତ ଏଇ ଅଞ୍ଚଳରେ ଆପଣଙ୍କ ଘର ଗୋଟେ ବଡ଼ ରହୁଛି, ସିମେଣ୍ଟ ଘର ତିଆରି କଲେ, ଇଏ ୟାପରେ କ'ଣ କ'ଣ ଆପଣ କରିଛନ୍ତି ଘର ପାଇଁ? ଏଇଟା ଘର ଆମେ ବନାଲୁ, ତାପରେ ଦୁଇ ବଖରା ମଧ୍ୟ ଦେଇଥିଲେ ଭୁବନେଶ୍ୱରରୁ ପଙ୍କଜ ମଟୱାନି NGOରେ ଅଛନ୍ ସେ। ତାପରେ ଇଟା ଉପରେ ଦୁଇ ବଖରା ବନାଲୁ, ଆଉ ତଲେ ଇଟା ବନାଲୁ, ତାପରେ ଆଉ ଆମର୍ ମାଆ ବାପାଙ୍କର ଲାଗି ଆମର୍ ଘର ଥି ଲାଗି କରି ହିଁ ଆମେ ବନଉଛୁଁ। ଆପଣ ଯେଉଁ କଥା କହୁଥିଲେ ଯେ ଇଶାକ ମୁଣ୍ଡା ଘର ତିଆରି କରିଛନ୍ତି, ତାଙ୍କ ଘରର କିଛି ଚିତ୍ର ଦେଖିବି, ଯେଉଁ ଯାହାକି ଇଶାକ ମୁଣ୍ଡା ପାଇଁ ଗୋଟେ ସ୍ୱପ୍ନ ଥିଲା, କିନ୍ତୁ ୟୁଟ୍ୟୁବ୍ରେ ଯେତେବେଳେ ରୋଜଗାର କଲେ ସେ ସମୟରେ ଯେତେବେଳେ ଟଙ୍କା ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହେଲା,
ଅନେକ ସାମଗ୍ରୀ କିଣିଥିଲେ ଆପଣଙ୍କୁ ମୁଁ ତାଙ୍କର ଯେଉଁ ଦେଖୁଥିଲି ଚିତ୍ର କିଛି ସମୟ ପୂର୍ବରୁ ଡାଇନିଂ ଘରର ଚିତ୍ର ଯେଉଁ ରୋଷେଇଆ ଘର ଆପଣ ଦେଖନ୍ତୁ ଭିତରେ ଡାଇନିଂ ଟେବୁଲ୍ ପଡ଼ିଛି ଗ୍ଲାସ୍ର ଟେବୁଲ୍ ପଡ଼ିଛି ଅନ୍ୟପଟେ ଦେଖୁଥିବେ ଗୋଟେ LCD TV ମଧ୍ୟ ଲାଗିଛି ଘରେ ଚେୟାର ଅଛି ବ୍ୟାଟ୍ କିଣା ହେଇଛି ଘରକୁ ରଙ୍ଗ କରାହେଇଛି ପୁରାପୁରି ବର୍ତ୍ତମାନ ସମୟରେ ଯେତେବେଳେ ଇସାକ୍ ଯେତେବେଳେ ରୋଜଗାର ଏଇ ସମସ୍ତ କାର୍ଯ୍ୟ ବା ଘରର ଘରୋଇକରଣ କିଣିବା ପାଇଁ ତାଙ୍କୁ ସ୍ୱଭାବ ହୋଇପାରିଲା ଅନ୍ୟପଟେ ଆଉ କିଛି ଚିତ୍ର ଦେଖେଇବି ଆପଣଙ୍କୁ ଦେଖନ୍ତୁ ତାଙ୍କର ଯେଉଁ ରହିଛି ଘରର ଯେଉଁ ବାରଣ୍ଡାରେ ଦେଖୁଥିବେ ଆପଣ ସେ ନୂଆ ସୋଫା ସେଟ୍ କିଣିଛନ୍ତି ଯାହାକି ବର୍ତ୍ତମାନ ସମୟରେ ଯିଏ ଗେଷ୍ଟ ଆସିଲା ବା ଯିଏ ବି ଆସିଲେ ଏଠି ଆସି ବସିବେ ଇଏ ମଧ୍ୟ ଯେତେବେଳେ ଇସାକ୍ ମୁଣ୍ଡା ରୋଜଗାର କଲେ ଟଙ୍କା ସେଇ ଟଙ୍କାରେ ଇଏ ସମସ୍ତ ଘରୋଇକରଣ ସାମଗ୍ରୀ କିଣିଲେ ଏଭଳିକି ତାଙ୍କ ସେ ମଧ୍ୟ ପୂର୍ବରୁ ଗୋଟେ ଛୋଟ ବାଇକ୍ ରଖିଥିଲେ ବର୍ତ୍ତମାନ ସମୟରେ ମଧ୍ୟ ସେ ଗୋଟେ ନୂତନ ବାଇକ୍ କିଣିଥିବେ ତାର ଚିତ୍ର ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି ଆପଣ ଦେଖନ୍ତୁ ଘର ବାହାରେ ତାଙ୍କର ବାଇକ୍ଟି ରହିଛି ପୂର୍ବରୁ ସେ ଗୋଟେ ଛୋଟ ବାଇକ୍ ରଖିଥିଲେ ଆମେ ଯାହା ଦେଖିଥିଲୁ ହିସାକ ମୁଣ୍ଡା ମୋତେ ଏକଥା କହୁଥିଲେ ଆପଣ ଦେଖନ୍ତୁ ଏପଟେ ଅଛି ଗୋଟେ ଆପାଚି ଗାଡ଼ି ଯାହାକି ଇସାକ୍ ମୁଣ୍ଡା କିଣିଛନ୍ତି ଇସାକ୍ ମୁଣ୍ଡାକୁ ଏ କଥାକୁ ନେଇ ପଚାରିବା ଆପଣଙ୍କ ପାଖରେ ପୂର୍ବରୁ କେଉଁ ଗାଡ଼ି ଥିଲା ଆଉ ଏ ଗାଡ଼ି କିଣିଲେ କେବେ ହଁ ପହିଲାରେ ଥିଲା ଏ ଆମର ହଣ୍ଡାର ଥିଲା ତ ହେଟା ଆମର ମିସେସ୍ ତାଙ୍କର ଭାଇକୁ ଆମେ ଦେଇଦେଲୁ ତାଙ୍କର ବି ଦରକାର ଥିଲା ବେଲେ ଆମେ ତାହାକେ ଦେଇଦେଲୁ ଆଉ ଇଟା ମୋର ଲାଗି ଇଟା ଆମେ ଘିନିଛୁଁ ହଁ ଏହାପରେ ଆଉ କ'ଣ ପ୍ଲାନିଂ ଅଛି କ'ଣ ଆଗକୁ ଆପଣ ନିଷ୍ପତ୍ତି କରିବେ କିଛି ଭାବିଛନ୍ତି କି ଏବେ ତ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼୍ କରିକି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଛନ୍ତି ସ୍ୱାମୀ ସ୍ତ୍ରୀ ମିଶିକି କରୁଛନ୍ତି ପୁରା ପରିବାର ମିଶୁଛନ୍ତି ଆଗକୁ କ'ଣ ପ୍ଲାନିଂ ଅଛି ଆଗକୁ କ'ଣ କରିବେ ଆଗକୁ ତ ପହିଲା ଗୋଟେ ଆଉ ଗୋଟେ ଗାଡ଼ି ଆଣବାର ଅଛେ ଚାର ଚକିଆ କାହିଁଥିର ଲାଗି ହେଥି ଆମେ ଆମର ଇନ ବି ଯାହା ଆମେ କାହିଁଥିର ଲାଗି ଆମେ ସମାଜ ସେବା କରମୁ ବୋଲି ଆମେ ଚିନ୍ତା କରିଛୁ ଯେହେତୁ ବେଲେ ଆମେ ଚାର ଚକିଆ ଗାଡ଼ିଟେ ଗୋଟେ ଆଣିବୁ ଆଉ ହେଥି ଆମେ ଇଚ୍ଛା ରଖିଛନ୍ତି ନିହାତି ତାଙ୍କ ଇଚ୍ଛା ମଧ୍ୟ ପୂରଣ ହେଉ ଏବଂ ଅନେକ ଅନେକ ଶୁଭେଚ୍ଛା ଏବଂ ଆଗକୁ ସେ ଏମିତି ବଢ଼ନ୍ତୁ ଆହୁରି ଅନେକ ଭିଡ଼ିଓ ପୋଷ୍ଟ କରନ୍ତୁ ଏବଂ ଲୋକଙ୍କ ଭଲ ପାଇବାର ପାତ୍ର ହୁଅନ୍ତୁ ବହୁତ ବହୁତ ଧନ୍ୟବାଦ ମୟ ବୋହି ଆମ ସମ୍ବଲପୁର ରିପୋର୍ଟର୍ସ ଦାସକ ଇସାକ ମୁଣ୍ଡା ଯିଏକି ରହିଛନ୍ତି ଆଦିବାସୀ ଯୁବକ ତାଙ୍କ ସହିତ ଆଲୋଚନା କରୁଥିଲେ ସମୟ ସରିଛି ବିଗ୍ ବ୍ରେକିଂକୁ ଏଇ ରଖୁଛୁ ନମସ୍କାର।